ପ୍ରତ୍ୟେକ ମଣିଷର ଜୀବନରେ ଏମିତି ଗୋଟେ ସମୟ ଆସେ ଯେତେବେଳେ ତାକୁ ପ୍ରେମ ହୋଇଯାଏ। ଜୀବନର ଏହି ସମୟଟା ତାକୁ ଭାରି ସୁନ୍ଦର ଲାଗେ, ଭାରି ରଙ୍ଗୀନ ଲାଗେ, ଠିକ୍ ଗୋଟେ ରୋମାଣ୍ଟିକ୍ ଫିଲ୍ମ ଭଳିଆ। କିନ୍ତୁ ଏଇଟା ତ ପ୍ରେମର ଆରମ୍ଭ ବେଳକୁ ହୁଏ ନା, ପରବର୍ତ୍ତୀ ସମୟରେ କେତେ ଯେ ସଂଘର୍ଷ, କେତେ ପରିବର୍ତ୍ତନ ଆସେ ତାର ହିସାବ ନାହିଁ। ପରିବର୍ତ୍ତନ ସେତେବେଳେ ଆସେ ଯେତେବେଳେ ଦୁହେଁ ଦୁହେଁକୁ ବୁଝିପାରନ୍ତିନି, ଭୁଲ ବୁଝାମଣା ହୁଏ, ପ୍ରେମ କମ୍ ଓ ରାଗରୁ ସା ଅଧିକ ହୋଇଯାଏ। ଖାଲି ସେତିକି ନୁହଁ, ଯେତେବେଳେ ଦୁଇ ଜଣଙ୍କ ଭିତରୁ କେହି ଜଣେ ବଦଳିଯାଏ ତେବେ ବି ଫାଟ ସୃଷ୍ଟି ହୁଏ, ଠିକ୍ କହିଲି ନା? ଠିକ୍ କହିଲ। ରାମ ଓ ରଜନୀଙ୍କ ଲାଇଫ୍ରେ ବି ଏମିତି କିଛି ଘଟିଛି। ନିଜ ନିଜ କ୍ୟାରିୟରରେ ସେ ବହୁତ ଆଗକୁ ଯାଇପାରିଛନ୍ତି, ହେଲେ ତାଙ୍କ ଲଭ୍ ଲାଇଫ୍ରେ ଫୁଲ୍ ଷ୍ଟପ୍ ଲାଗିଯାଇଛି। ରାଜା, ତୁମକୁ କ'ଣ ଲାଗୁଛି, ସେମାନେ କ'ଣ ଆଉ କେବେ ଏକାଠି ହେଇପାରିବେ? ସେଇଟା ତ ସମୟ କହିବ। କିନ୍ତୁ କୋଉ ସମୟ? ଆସନ୍ତାକାଲି ସନ୍ଧ୍ୟା 6:30 ୱାର୍ଲ୍ଡ ଟେଲିଭିଜନ ପ୍ରିମିୟରରେ ଝିଅଟା ବଦଳିଗଲା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍। ଆପଣମାନେ ବି ଆମମାନଙ୍କ ସହିତ ରାମ ଆଉ ରଜନୀର ଏ କାହାଣୀ ଦେଖିବାକୁ ଜମା ଭୁଲିବେନି। ଝିଅଟା ବଦଳିଗଲା ଆସନ୍ତାକାଲି ସନ୍ଧ୍ୟା 6:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।